ସୁଦର୍ଶନ ଚକ୍ରର ସୃଷ୍ଟି ପଛରେ ରହିଛି ଏହି ଆଶ୍ଚର୍ଯ୍ୟ କାହାଣୀ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଫଟୋ ବା ମୂର୍ତ୍ତିକୁ ଦେଖୁ, ସେତେବେଳେ ଆମର ଦୃଷ୍ଟି ସୁଦର୍ଶନ ଚକ୍ର ଉପରେ ଆସେ। ଆଜି ଆମେ ସୁଦର୍ଶନ ଚକ୍ରର ନାମକରଣ ଏବଂ ତାହାର ସୃଷ୍ଟି ବିଷୟରେ ଜାଣିବା। ବିଷ୍ଣୁ ତାଙ୍କର ଦକ୍ଷିଣ ହସ୍ତରେ ଧାରଣ କରିଥିବା ଗୋଟିଏ ଅସ୍ତ୍ରର ନାମ ହେଉଛି ସୁଦର୍ଶନ ଏବଂ ଏହାର ଅରର ସଂଖ୍ୟା ହେଉଛି 12। ଦୁଇଟି ଶବ୍ଦର ଆଧାରରେ ସୃଷ୍ଟି ହୋଇଛି ସୁଦର୍ଶନ ଚକ୍ର। ଗୋଟିଏ ଶବ୍ଦ ହେଲା ସୁଦର୍ଶନ, ସୁ ଏବଂ ଦର୍ଶନ। ଦର୍ଶନର ଅର୍ଥ ହେଲା ଦୃଷ୍ଟି ଏବଂ ସୁର ଅର୍ଥ ହେଲା ପବିତ୍ର ବା ଶୁଭ, ଏବଂ ଅନ୍ୟ ଶବ୍ଦଟି ହେଲା ଚକ୍ର। ଚୃହୁ ଏବଂ କ୍ରୁହୁକୁ ନେଇ ଏହା ସୃଷ୍ଟି। ଚୃହୁର ଅର୍ଥ ହେଉଛି ଗତିଶୀଳ ଏବଂ କ୍ରୁହୁର ଅର୍ଥ ହେଉଛି କରିବା। ଏହିପରି ଭାବେ ଚକ୍ରର ଅର୍ଥ ହେଉଛି ଗତିଶୀଳ ହୋଇ କାର୍ଯ୍ୟ ସମ୍ପାଦନ କରିବା। ସବୁ ଦିବ୍ୟ ଅସ୍ତ୍ର ମଧ୍ୟରେ ସୁଦର୍ଶନ ଚକ୍ର ହେଉଛି ଏକମାତ୍ର ଅସ୍ତ୍ର ଯାହାକି ସବୁବେଳେ ଓ ସବୁ ସମୟରେ ଘୁରି ବୁଲିଥାଏ। ଯେତେବେଳେ ରାକ୍ଷସମାନେ ଅଧିକ ଶକ୍ତିଶାଳୀ ହୋଇ ସବୁ ଋଷି ମୁନି ଏବଂ ଦେବତାମାନଙ୍କ ଉପରେ ଅତ୍ୟାଚାର କଲେ, ସେତେବେଳେ ସବୁ ଦେବତା ଏବଂ ଋଷିମାନେ ପାଳନକର୍ତ୍ତା ବିଷ୍ଣୁଙ୍କ ନିକଟରେ ଶରଣ ପଶିଲେ। ସେହି ସମୟରେ ବିଷ୍ଣୁ କହିଲେ, ସଂହାରକର୍ତ୍ତା ହେଉଛନ୍ତି ମହାଦେବ, ତାଙ୍କୁ ପୂଜା କରିବା ଉଚିତ। ଏହାପରେ ସ୍ୱୟଂ ବିଷ୍ଣୁ ମହାଦେବଙ୍କୁ ଆରାଧନା କରିବାକୁ ଲାଗିଲେ। ଏକ ହଜାର ପଦ୍ମଫୁଲ ଆଣି ଶିବଙ୍କର 1000 ନାମ ଜପ କରି ପୂଜା କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ 999 ଫୁଲ ଅର୍ପଣ କରିବା ପରେ ଦେଖିଲେ ଗୋଟିଏ ପଦ୍ମଫୁଲ କମ୍ ଅଛି। ସେ ବିବ୍ରତ ହୋଇଗଲେ, କାରଣ ଶିବଙ୍କ ପୂଜାରେ ବିଘ୍ନ ଆସିଲେ ତାହା ଅମଙ୍ଗଳ ହୋଇଥାଏ। କିନ୍ତୁ ଭଗବାନ ଶିବ ସେ ଫୁଲକୁ ଲୁଚେଇ ଦେଇ ବିଷ୍ଣୁଙ୍କ ପରୀକ୍ଷା ନେଉଥିଲେ। ଆପଣ ଜାଣିଥିବେ ବିଷ୍ଣୁଙ୍କୁ କମଳ ନୟନ ବୋଲି କୁହାଯାଏ। ଗୋଟିଏ ଫୁଲ କମ୍ ଥିବାରୁ ସେ ତାଙ୍କର ଗୋଟିଏ ଆଖି ତାଡ଼ି ଶିବଙ୍କୁ ଅର୍ପଣ କରିଦେଲେ। ଭଗବାନ ଶିବ ଏହା ଦେଖି ପ୍ରସନ୍ନ ହୋଇଗଲେ ଏବଂ କହିଲେ, ଆପଣ ହେଉଛନ୍ତି ପାଳନକର୍ତ୍ତା, କିନ୍ତୁ ସଂହାର କରିବାର କିଛି ଶକ୍ତି ବି ଆପଣଙ୍କ ପାଖରେ ରହିବା ଦରକାର। ଆପଣଙ୍କ ହାତରେ ଶଙ୍ଖ, ଯାହା ଧର୍ମକୁ ବୁଝାଏ, ପଦ୍ମଫୁଲ ଯାହା ଭକ୍ତି ଆଉ ଭାବନାକୁ ବୁଝାଏ, ଏବଂ ଗଦା ଯାହା ଦୁଷ୍ଟଙ୍କୁ କେବଳ ଦଣ୍ଡ ଦେଇଥାଏ। କିନ୍ତୁ ଗଦା ଦୁଷ୍ଟଙ୍କୁ ସଂହାର କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ମୁଁ ତୁମକୁ ସୁଦର୍ଶନ ଚକ୍ର ପ୍ରଦାନ କରୁଛି, ଯାହା ଦୁଷ୍ଟ ଶକ୍ତିଙ୍କୁ ସଂହାର କରିପାରିବ। ଏହା କହି ଶିବ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ।